ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଡିଭୋର୍ସ ବା ଛାଡ଼ପତ୍ର ବିଷୟରେ। ଛାଡ଼ପତ୍ର ବା ଡିଭୋର୍ସ ନେବା ପାଇଁ ସବୁଠାରୁ କମ୍ ସମୟ ଏବଂ ସହଜ ତରିକା ଜାଣିବା ଏହି ଭିଡ଼ିଓରୁ। ଭାରତରେ ଡିଭୋର୍ସ ଦୁଇ ପ୍ରକାର ତରିକାରେ ହୋଇପାରେ। ପ୍ରଥମ ତରିକା ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ସହମତି ଦ୍ୱାରା ନିଆଯାଏ। ଏହି ତରିକାକୁ ଡିଭୋର୍ସ ବାଇ ମ୍ୟୁଚୁଆଲ କନସେଣ୍ଟ ବି କୁହାଯାଏ। ଦ୍ୱିତୀୟ ତରିକା ସଂଘର୍ଷ ଭରା ଫଇସଲା ହୋଇଥାଏ, ଯେଉଁଥିରେ ଗୋଟିଏ ପକ୍ଷ ଡିଭୋର୍ସ ନେବା ପାଇଁ ଚାହୁଁଥିବା ସମୟରେ ଅନ୍ୟ ପକ୍ଷ ଡିଭୋର୍ସ ପାଇଁ ଚାହୁଁନଥାଏ। ସବୁଠାରୁ କମ୍ ସମୟ ଏବଂ ସହଜ ତରିକାରେ ହେଉଛି ଉଭୟ ପକ୍ଷ ସହମତି ଦ୍ୱାରା ନିଆଯାଇଥିବା ଛାଡ଼ପତ୍ର ବା ଡିଭୋର୍ସ ବାଇ ମ୍ୟୁଚୁଆଲ କନସେଣ୍ଟ ମଧ୍ୟ କୁହାଯାଏ। ଉଭୟ ପକ୍ଷ ସହମତିରେ ବା ସ୍ୱାମୀ ଏବଂ ସ୍ତ୍ରୀର ସହମତି ଦ୍ୱାରା ଡିଭୋର୍ସ କେସ୍ କିପରି ପରିବାର ଅଦାଲତ ବା ଫ୍ୟାମିଲି କୋର୍ଟରେ ଦାଖଲ କରିବେ ଜାଣିବା। ପ୍ରଥମେ ଯେଉଁ ସ୍ୱାମୀ ବା ସ୍ତ୍ରୀ ଡିଭୋର୍ସ ବା ଛାଡ଼ପତ୍ର ନେବା ପାଇଁ ଚାହୁଁଛନ୍ତି, ଦୁହେଁ ଅତି କମରେ 1 ବର୍ଷରୁ ଅଧିକ ସମୟ ଅଲଗା ହୋଇ ରହୁଥିବା ଦରକାର। ଏହାପରେ ଆପଣଙ୍କୁ କିଛି ଷ୍ଟେପ୍ସ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମ ଷ୍ଟେପ୍, ଦୁଇ ପକ୍ଷ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ମିଶି ଫ୍ୟାମିଲି କୋର୍ଟକୁ ଗୋଟିଏ ଆପ୍ଲିକେସନ୍ ଦାଖଲ କରିବେ, ଯେଉଁଥିରେ କି ଲେଖାଥିବା ଦରକାର ଆମେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ସହମତିରେ ଡିଭୋର୍ସ ନେବା ପାଇଁ ଚାହୁଁଛୁ। ଷ୍ଟେପ୍ 2, କୋର୍ଟ ସମ୍ମୁଖରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ବୟାନ ରେକର୍ଡ଼ କରାଯାଏ। ବୟାନ ରେକର୍ଡ଼ କରାଯାଇଥିବା ପେପରରେ ଉଭୟଙ୍କର ଦସ୍ତଖତ ନିଆଯାଏ। ଷ୍ଟେପ୍ 3, ଫ୍ୟାମିଲି କୋର୍ଟ ଦୁଇ ପକ୍ଷଙ୍କୁ 6 ମାସ ସମୟ ଦେଇଥାନ୍ତି। ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ମିଶି ପୁଣି ଥରେ ଚିନ୍ତା କରିବା ପାଇଁ ଡିଭୋର୍ସ ନେବେ କି ନାହିଁ। ସବୁ କେସ୍ରେ 6 ମାସର ସମୟ ଦିଆଯାଇଥାଏ। ଷ୍ଟେପ୍ 4, ଯେତେବେଳେ ଫ୍ୟାମିଲି କୋର୍ଟ ଦେଇଥିବା 6 ମାସର ସମୟ ସୀମା ସରିଯାଇଥାଏ, ସେହି ସମୟରେ ଦୁଇ ପକ୍ଷଙ୍କୁ ଫ୍ୟାମିଲି କୋର୍ଟକୁ ଡକାଯାଇଥାଏ। ଜଜ୍ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଆବେଦନ କରିଥିବା ଡିଭୋର୍ସ ଆପ୍ଲିକେସନର ଜଜମେଣ୍ଟ ଶୁଣାଇଥାନ୍ତି। ଆଜିର ଏହି ଡିଭୋର୍ସ ଭିଡ଼ିଓରେ ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ ତରିକାରୁ ପ୍ରଥମ ତରିକା ଡିଭୋର୍ସର ଜାଣିବାକୁ ପାଇଲେ। ବହୁତ ସହଜ, କମ୍ ସମୟରେ ଡିଭୋର୍ସ ହୋଇଥାଏ। ଏହା ମଧ୍ୟ ଜାଣିବାକୁ ପାଇଲେ ସେକେଣ୍ଡ ତରିକା ସଂଘର୍ଷ ଭରା ତରିକାରେ ହୋଇଥାଏ। ସେକେଣ୍ଡ ତରିକା ମଧ୍ୟ ଆମେ ଜାଣିବା ଆଗାମୀ ଭିଡ଼ିଓରେ। ଏହିଭଳି ଭାବେ ଆଇନ ଅନୁଯାୟୀ କିଛି ତଥ୍ୟ ପାଇବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।